ଘର ବାରଣ୍ଡାରେ ଛଟପଟ ରୋଜଗାରିଆ ବାପା, ପ୍ରତିଦିନ ମୃତ୍ୟୁ ସହ ଚାଲିଛି ସଂଗ୍ରାମ। ନା ଚିକିତ୍ସା ହୋଇପାରୁଛି, ନା ରୋଗର ମିଳୁଛି ମୁକ୍ତି। ଆଉ ବାପା ଭଲ ହୋଇଯାଆନ୍ତୁ ବୋଲି ହାତ ଯୋଡ଼ି ସହାୟତା ମାଗିଛନ୍ତି କୁନି କୁନି ଛୁଆ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଦେଉଳପଲ୍ଲୀ ଗାଁର ସନ୍ତୋଷ ଡାକୁଆ। କର୍କଟ ରୋଗରେ ପୀଡ଼ିତ ହୋଇ କଷ୍ଟ ପାଉଛନ୍ତି। ବିଭିନ୍ନ ମେଡିକାଲରେ ରକ୍ତ ଚଢ଼ାଇବା ଓ କେମୋ ଦେବାରେ 7 ଲକ୍ଷ ଟଙ୍କା ଖର୍ଚ୍ଚ କରି ଜମିବାଡ଼ି ବିକ୍ରି କରି ସର୍ବସ୍ୱାନ୍ତ ବାପା ମା। ଏବେ ଖୋଜାପଲ୍ଲୀ ଗାଁ ସ୍ଥିତ ନିଜ ଶ୍ୱଶୁର ଘରେ ସହାୟତା ଅପେକ୍ଷାରେ ପଡ଼ି ରହିଛନ୍ତି ସନ୍ତୋଷ। ମୋର ଆଉ କେହି ନାହିଁ, ମୁଁ ତ ମଜୁରୀ ଖଟିଲେ ଚଳୁଥିଲି, ମୁଁ କୋଭଳି ଏମାନଙ୍କୁ ଧରି ଚଳିବି? ମୁଁ ତିନିଟା ଛୁଆ ଧରି କୋଭଳି ଚଳିବି? ସରକାର ତରଫରୁ ସାହାଯ୍ୟ ମିଳିଲେ ମୁଁ କିଛିଟା ହେଲେ ବଞ୍ଚିବି ହେଲେ ମୁଁ ସାହାଯ୍ୟ ମାଗୁଛି। ମୁଁ କୋଭଳି 10 ବର୍ଷର ଛୁଆମାନଙ୍କୁ ଧରିକିରି, ଗୋଟେ ପୁଅ ଛୋଟା ଜାଳା ପୁଅ, ଗୋଟେ ପୁଅ ଛୋଟା, ଗୋଟେ ପୁଅ ଭଲ, 12 ବର୍ଷର ଝିଅକୁ ଧରି ମୁଁ କୋଭଳି ଚଳିବି? ମୋର ତ କହୁମନ୍ତି କିଛି ନାହିଁ। 7-8 ଲକ୍ଷ ଖର୍ଚ୍ଚ ହେଲା, ଯାହା ବାପାର ଜମିବାଡ଼ି ଥିଲା ସବୁ ସରିଗଲା, ଘର ସିନ୍ଧି ଏବେ ସରିଗଲାଣି। ଏବେ ଆଇକିରି ଶ୍ୱଶୁର ଘରେ ଅଛି, ତାଙ୍କ ପାଖରେ ଟିକେ ଆଶ୍ରୟ ନେଇକିରି ଅଛି। ସରକାର ତରଫରୁ ତ ସବୁ ସରକାରକୁ ସିନ୍ଧି ନିବେଦନ କଲି, ସରକାର ସିନ୍ଧି ନିବେଦନ ଶୁଣୁନାହାନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ ସନ୍ତୋଷଙ୍କ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ଘରର ରୋଜଗାରିଆ ବ୍ୟକ୍ତି ଏବେ ବିଛଣା ଧରିଥିବା ବେଳେ ଚିକିତ୍ସା ଲାଗି ଅର୍ଥ ଯୋଗାଡ଼ ପତ୍ନୀ ଓ ପରିବାର ପକ୍ଷେ କଷ୍ଟକର ହୋଇପଡ଼ିଛି। ଏମିତିକି ଔଷଧଟିଏ ମଧ୍ୟ କିଣିବାକୁ ପାଖରେ ଟଙ୍କା ନାହିଁ। ସ୍ତ୍ରୀ ଲକ୍ଷ୍ମୀ ଦିନ ମଜୁରିଆ ଭାବେ କାମ କରି ଯେତିକି ଆଣୁଛନ୍ତି ପରିବାର ଚଳୁଛି, ତା ଉପରେ ପିଲାଙ୍କ ପାଠପଢ଼ା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ତାଙ୍କର ଏତେ ସିରିୟସ୍ ଅଛି, 2-3 ବର୍ଷ ହେଲା ଦେହ ଖରାପ ହୋଇକିରି ସବୁ ଦେଖା ଦେଖି କରିକି ସବୁ ସରିଗଲାଣି, ଆଉ କିଛି ଉପାୟ ଦୁଶୁନି। କ'ଣ କରିବି ବୋଲି ଭାବୁଛି, ସରକାର ହଉ କି ତାଙ୍କ ତରଫରୁ ତାଙ୍କୁ ବଞ୍ଚିବା ପାଇଁରେ ତାଙ୍କ ଛୁଆ ପିଲାକୁ ସାହାଯ୍ୟ ଦିଅ ଟିକେ। ସୁରତରେ ଯାଇ କାମ କରୁଥିଲେ, ସେଇଠି ତାଙ୍କର କ୍ୟାନ୍ସର ରୋଗ ହେଇକିରି ଆସିକିରି ପ୍ରାୟ 2-3 ବର୍ଷ ହେଲା, ବହୁତ ବରହମରୁ କଟକ ଭୁବନେଶ୍ୱର ବୁଲେଇ ବୁଲେଇ ଜମିବାଡ଼ି ଯାହା ଥିଲା ବିକାବିକି କରିକିରି ସେ ସବୁ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଚଳେଇବା ପାଇଁ ବି ଅକ୍ଷମ, 3-3ଟା ଛୁଆ କ'ଣ କରିବେ? କେମିତି ସହାୟତା ସରକାର ମାଧ୍ୟମରୁ ହଉ ବା ଲୋକଙ୍କ ମାଧ୍ୟମରୁ ହଉ, ଯଦି ସହାୟତା କରନ୍ତେ ଆପଣ ଆମକୁ ଟିକେ ଧନ୍ୟବାଦ ଜଣାଉଛୁ, ଟିକେ ସହାୟତା ହୁଅନ୍ତୁ। ଯଦି କୌଣସି ବଦାନ୍ୟ ବ୍ୟକ୍ତି କି ଅନୁଷ୍ଠାନ ସନ୍ତୋଷକୁ ସହଯୋଗ କରିବାକୁ ଚାହୁଁଥିବେ, ତେବେ ଦିଆଯାଇଥିବା ଏହି ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ଯୋଗାଯୋଗ କରନ୍ତୁ, ମୋବାଇଲ ନମ୍ବର 6372178807, ଆନ୍ଧ୍ର ବ୍ୟାଙ୍କ ରମ୍ଭା ଶାଖା ଗଞ୍ଜାମ, ଆକାଉଣ୍ଟ ଧରି ଲକ୍ଷ୍ମୀ ଡାକୁଆ, ଆକାଉଣ୍ଟ ନମ୍ବର 04791001001507373, IFSC କୋଡ୍ ANDB00004 79। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।